ହୋଇପାରୁନି ରାସ୍ତା ନିର୍ମାଣ, ଆଉ ଅସରାଏ ବର୍ଷାରେ ବେହାଲ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଏହି ରାସ୍ତା ଦେଇ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାଆନ୍ତି। ହେଲେ ରାସ୍ତାକୁ ଦେଖିଲେ ଗାଡ଼ି ନେଇ ଯିବା ଆସିବା କଥା ଭାବିବା ଦୂରର କଥା, ଏହା ପାଦଚଲା ରାସ୍ତା ପାଇଁ ମଧ୍ୟ ଯୋଗ୍ୟ ନୁହେଁ। ଦୃଶ୍ୟଟି ହେଉଛି ଭଦ୍ରକ ଜିଲ୍ଲା ତିହିଡି ତହସିଲ ଅଧୀନ କମାରିଆ ବଜାରର। ସରକାରୀ ଜମିରେ ଜବରଦଖଲ ଉଚ୍ଛେଦ କରି ରାସ୍ତା ନିର୍ମାଣ କରିବା ପାଇଁ ମାନ୍ୟବର ହାଇକୋର୍ଟ ଡବ୍ଲ୍ୟୁପିସି ନମ୍ବର 5053/2012 ମାମଲାରେ ଶୁଣାଣି କରି ରାୟ ପ୍ରକାଶ କରିଥିଲେ। ଜିଲ୍ଲାପାଳ ଓ ତହସିଲଦାରଙ୍କ ପକ୍ଷରୁ ଏହାର ମାପଚୁପ କରାଯାଇ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏଥିରେ ଉଭୟ ଜିଲ୍ଲା ପ୍ରଶାସନ ଓ ତିହିଡି ପ୍ରଶାସନ ବିଳମ୍ବ କରୁଥିବା ଅଭିଯୋଗ ହୋଇଛି। ଗତ 2019 ନଭେମ୍ବର ମାସରେ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବାରୁ ତହସିଲଦାର ଏନେଇ ପଦକ୍ଷେପ ଗ୍ରହଣ କଲେ। ପ୍ରଥମେ ସରକାରୀ ରାସ୍ତାକୁ ଚିହ୍ନଟୀକରଣ କରିବା ପରେ ରାସ୍ତା ଉପରେ ଦୋକାନ ଥିବା 25 ଜଣଙ୍କୁ ନୋଟିସ ପରେ ନୋଟିସ ଜାରି କଲେ। ପରେ ରାଜନୈତିକ ଚାପରେ ଉପଜିଲ୍ଲାପାଳଙ୍କ କୋର୍ଟରେ ଜବରଦଖଲକାରୀ ବିଭିନ୍ନ ଆଳ ଦେଖାଇ ଏକ ମକଦ୍ଦମା ରୁଜୁ କରିଛନ୍ତି। ହେଲେ ଏହି ଘଟଣାକୁ 6 ମାସ ବିତି ଯାଇଥିଲେ ସୁଦ୍ଧା ସମ ଦୁର୍ଦ୍ଦଶା ଭୋଗୁଛନ୍ତି ସ୍ଥାନୀୟ ବାସିନ୍ଦା। ମାନ୍ୟବର ତହସିଲ ଆସିଲା ପରେ ତ କପର ନୋଟିସ୍ ନଗେଇଥିଲେ, ନଗେଇଲା ପରେ ଉଚ୍ଛେଦ ପାଇଁ ଏଇ ଉଚ୍ଛେଦ ତ ହେଲାନି। ଯାହା ପଚାରିଲେ କରୋନା ପାଇଁ କିଛି ହେଇପାରିବନି କହୁଛନ୍ତି। ବର୍ତ୍ତମାନ ଯାହା ଅବସ୍ଥା ଆଣ୍ଠୁଏ ଆଣ୍ଠୁଏ ପାଣି, ଏତେ ସଚେତନ ଗଭର୍ଣ୍ଣମେଣ୍ଟ କରୁଛି ଥଣ୍ଡା କାଶ ଦୂର ରହିବା ପାଇଁ, କିନ୍ତୁ 3000 ଲୋକ ଡେଲି ସେ ପାଣି କାଦୁଅରେ ପଶିଲେ ସମସ୍ତେ ଥଣ୍ଡା ହେବ, ସମସ୍ତେ ଥଣ୍ଡା କାଶ ଜ୍ୱର ପଡ଼ିବେ। ପ୍ରଶାସନ କ'ଣ କରୁଛି ଏହା ଚିନ୍ତାର କାରଣ। ଯେତେ ଶୀଘ୍ର ଏଇ ଗୃହଗୁଡ଼ିକ ଉଚ୍ଛେଦ କରି, ଦୋକାନର ଉଚ୍ଛେଦ କରି ରାସ୍ତା ଏବଂ ପାଣିନାଳକୁ, ଇଏ ରାଜନୈତିକ ଚାପ ଯେଉଁ ଅପରପକ୍ଷ ରହିଲେ, ଯେଉଁ ଦୋକାନୀମାନେ ରାସ୍ତାକୁ ଅବରୋଧ କରିଛନ୍ତି, ନାଳକୁ ଅବରୋଧ କରିଛନ୍ତି, ସେମାନେ ଯାଇ ରାଜନୈତିକ ଚାପ ପ୍ରୟୋଗ କରି ସିଏ ସବ୍ କଲେକ୍ଟର ପାଖରେ ଗୋଟେ ଓପିଲେ କେସ୍ ଆରମ୍ଭ କରିଦେଲେ, ଯେଉଁଟାକି ସବ୍ କଲେକ୍ଟର କହିଥିଲେ ଏଇଟା ୱିଦିନ୍ 15 ଡେଜ୍, 15 ଦିନ ଭିତରେ ଆମେ ତାକୁ ସମାଧାନ ତାକୁ କରିବୁ। କିନ୍ତୁ ଦୁଃଖର କଥା, ଆଜିକୁ 5 ମାସ ହେଇଗଲା, 6 ମାସ ହେଇଗଲା, ସେଇଟା ଓପିଲେ ଆକ୍ଟଟା ସେଭଳିଆ ରହିଛି, ଗୋଟେ କରୋନା ଆଳରେ ତାକୁ ବନ୍ଦ କରି ତାକୁ ରଖିଛନ୍ତି। ତେଣୁ ଯଥାଶୀଘ୍ର ଆମର ଏଇ ଜବରଦଖଲକୁ ଉଚ୍ଛେଦ କରାଯାଉ ଏବଂ ରାସ୍ତା ନିର୍ମାଣ ହଉ। ଭଦ୍ରକ ଜିଲ୍ଲା ତିହିଡିରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ।